ରାଜ୍ୟରେ କରୋନାକୁ ନେଇ କୋକୁଆ ଭୟ। ଆଜି 23 ଜିଲ୍ଲାରୁ 543 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 354 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 199 ଲୋକାଲ କଣ୍ଟାକ୍ଟ ରହିଛି, ଯେଉଁଥିରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 କରୋନା ଆକ୍ରାନ୍ତ ରହିଛନ୍ତି। ଏଥିପାଇଁ ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କରୋନା ସମୀକ୍ଷା ବେଳେ ରୋଗୀଙ୍କ ଚିକିତ୍ସା ସୁବିଧା, କୋଭିଡ୍ ଯୋଦ୍ଧାଙ୍କ ସୁରକ୍ଷା ଓ ଫୋକସ୍ରେ ଥିବା ଜିଲ୍ଲା ଉପରେ ଗୁରୁତ୍ୱ ଦେଇଛନ୍ତି। କୋଭିଡ୍ ଯୁଦ୍ଧରେ ଆଗରେ ରହି କାର୍ଯ୍ୟ କରୁଥିବା ଯୋଦ୍ଧାମାନଙ୍କର ମନୋବଳ ବୃଦ୍ଧି ପାଇଁ, ସେମାନଙ୍କ ସହ ନିୟମିତ ଯୋଗାଯୋଗରେ ରହିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଗଞ୍ଜାମ ଜିଲ୍ଲାରେ ଅଧିକ ମାନବ ସମ୍ବଳ ସହିତ ଅଧିକ ଭେଣ୍ଟିଲେଟର, ଆମ୍ବୁଲାନ୍ସ, ସଜ୍ଜ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ 7000 ପରୀକ୍ଷଣ କରାଯାଉଥିବା ବେଳେ ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାକୁ 9000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଲୋକଙ୍କ ସୁବିଧା ପାଇଁ ଘରୋଇ ମେଡିକାଲଗୁଡ଼ିକୁ ଟେଷ୍ଟ ଲାଗି ଅନୁମତି ଦେଇଛନ୍ତି ସରକାର। ସପ୍ତାହକ ଭିତରେ ଆହୁରି 200 ICU ବେଡ୍ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବୁଧବାରଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଭୁବନେଶ୍ୱର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ କରାଯିବ। I should begin by asking each district to explain what they've been doing. How often have they visited their districts? What is the health infrastructure like? The training of COVID committee, talking to COVID warriors. Diet cost is now ₹240 per day. Good food can be given. ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସ୍ଥିତି ସଙ୍ଗୀନ। ଜିଲ୍ଲାରେ ଆଜି 52 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 37 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। 37 କରୋନା ଯୋଦ୍ଧାଙ୍କ ମଧ୍ୟରୁ 36 ଜଣ ପୋଲିସ କର୍ମଚାରୀ ଓ ଜଣେ ଡାକ୍ତର ଅଛନ୍ତି। କଟକ ଜିଲ୍ଲା ଆଠଗଡ଼ ସବ୍ଡିଭିଜନ ପାଇଁ ଲାଗୁ ହୋଇଛି କଟକଣା। ଜିଲ୍ଲା ତଥା ରାଜ୍ୟ ବାହାର ଲୋକଙ୍କ ଯାଞ୍ଚ ଉପରେ କଟକଣା ଲଗାଇଛନ୍ତି କଟକ ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧାରେ ବିଭିନ୍ନ ନର୍ସିଂହୋମରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନର ଏକ ଟିମ୍। ନନ୍ଦିଘୋଷ ନର୍ସିଂହୋମ, ଜୀବନରେଖା ନର୍ସିଂହୋମ ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ କରି 7 ଦିନ ପାଇଁ ସିଲ୍ କରିଛି। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ସଂକ୍ରମଣକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ବୁଟୁପାଲି, କଲେଜ ଛକ, କଚେରୀ ଛକ ତଥା ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଓ ପୁରୁଣା କଟକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଗାମୀ 72 ଘଣ୍ଟା ଅର୍ଥାତ୍ 17 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ତଥା ଯାନବାହନ ଚଳାଚଳ ବନ୍ଦ ରହିବ। ସେଥିପାଇଁ ଆମେ ବାଧ୍ୟ ହେଇକି ଯେଉଁ ଏରିଆରୁ ବାହାରିଛି ଏ ପୁରୁଣା କଟକ ଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି ସରପଞ୍ଚ ସବୁ 72 ଘଣ୍ଟା ପାଇଁ। ସେଭଳିଆ ମଥୁରା ଗୋଟେ ଗାଁ ଅଛି ପାଖରେ, ସେଇଠୁ ବି ଗୋଟେ ବାହାରିଛି, ସେ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି। ଆଉ ବୌଦ୍ଧ NAC ର 2ଟା ୱାର୍ଡ଼, ଆମର ବୁଟୁପାଲି 9 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼, 2ଟା ୱାର୍ଡ଼ କଚେରୀ ଛକ ଏରିଆଟା, ସେ 2ଟା ଏରିଆକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ 3 ଦିନ ପାଇଁ କଣ୍ଟେନମେଣ୍ଟ କରାହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତ ମିଶିକି ଆମେ ଏଇଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଚାହୁଁଛୁ। ଯେହେତୁ ଗୋଟେ ଲୋକାଲ କଣ୍ଟ୍ରାକ୍ଟ ବାହାରି ଯାଇଛି, ସେଥିପାଇଁ ଆମେ ସିରିୟସ୍ଲି ନେଉଛୁ। ଏଇଠି ବର୍ତ୍ତମାନ ଆମର ଚେକ୍ପୋଷ୍ଟ ଗୋଟେ ଖୋଲା ହେଇଛି, ଆପଣ ଦେଖିଥିବେ 4 ଛକର ତହସିଲ ଅଫିସ୍ ପାଖରେ, ବାହାରୁ ଯେତେ ଗାଡ଼ି ହଟ୍ସ୍ପଟ୍ରୁ ଯେତିକି ଗାଡ଼ି ଆସୁଛି ତାଙ୍କୁ ଚେକ୍ କରାହେଉଛି, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଉଛି, ଯାହାର ସିମ୍ପଟମ୍ ଅଛି ତାକୁ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ବିଶେଷଜ୍ଞଙ୍କ ଅନୁସାରେ ଓଡ଼ିଶାରେ ସଂକ୍ରମଣ ପୁରା ପିକ୍ରେ ରହିଛି, ଟେଷ୍ଟ ବଢ଼ିଛି, ପଜିଟିଭ୍ ବଢ଼ୁଛି, କେବେ କମିବ ଆକଳନ କରିହେବ ନାହିଁ କି କହିହେବ ନାହିଁ। କରୋନା ଭ୍ୟାକ୍ସିନ୍ 2021 ପ୍ରଥମାର୍ଦ୍ଧରେ ଆସିବ, କୋଭିଡ୍ ଟେଷ୍ଟ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି। ରାଜ୍ୟରେ ଦୈନିକ 6000 ଟେଷ୍ଟ ପାଇଁ ଟାର୍ଗେଟ୍ ରହିଛି। ଆସିମ୍ପ୍ଟୋମେଟିକ୍ ରୋଗୀ ଓ ଅନ୍ୟ ସୁସ୍ଥ ଲୋକଙ୍କୁ ସଂକ୍ରମିତ କରାଇବା ଆଶଙ୍କା ଖୁବ୍ କମ୍ ରହିଥିବା କହିଛନ୍ତି ILS ନିର୍ଦ୍ଦେଶକ। ନାଇଁ, ଆମର ଏଇଟା ଯେତେବେଳେ ସଂଖ୍ୟାଟା ଅଧିକ ବଢ଼ୁଛି ଆମକୁ କହିବା ଯେ ସେଇଥିରୁ ଜଣାପଡ଼ୁଛି କ'ଣ ନା, ଆମର ଇନଫେକ୍ସନ୍ ରେଟ୍ଟା ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ପିକ୍ରେ ଅଛନ୍ତି। ତେଣୁ ଯେଉଁ ଆପଣ ଦେଖନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ କମି କମି ଆସିଲାଣି, କେବଳ ଏଇ 2ଟା 3ଟା ଡିଷ୍ଟ୍ରିକ୍ଟର ବଢ଼ି ଚାଲିଛି। ହୋପ୍ଫୁଲି ଆମେ ଏତିକି ଆଶା କରିବା ଯେ ଆଉ କେତେ ଦିନ ଭିତରେ ଆମର ସେ ପିକ୍ର
ମାନେ ପିକ୍ରେ ପହଞ୍ଚିବା କିନ୍ତୁ କମିବାକୁ ଆସିବ, ଏଇଟା କିଛି କହିହେବନି। ଏପର୍ଯ୍ୟନ୍ତ ଅନଲେସ୍ ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ ଯେ କେବଳ ଗଞ୍ଜାମଟା ଆମର ଏତେ ବଢ଼ି ବଢ଼ି ଯାଉଥିଲେ କାହାରି କେହି ଜାଣିନଥିଲେ। ଏବେ ଆପଣ ଦେଖନ୍ତୁ ସଟ୍ଡାଉନ୍ ଲକ୍ଡାଉନ୍ ତ ଚାଲିଛି, ଯେମିତି ଆପଣଙ୍କର ଭୁବନେଶ୍ୱର କିମ୍ବା କଟକ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ସଟର୍ଡେ ସନ୍ଡେ ପୁରା କମ୍ପ୍ଲିଟ୍ ଲକ୍ଡାଉନ୍ ସଟ୍ଡାଉନ୍ ଅଛି। ବୁର୍ଲା ଭୀମସାର ଆଇସିୟୁରେ କାର୍ଯ୍ୟରତ ଜଣେ ଡାକ୍ତର କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏହାପରେ ତାଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଡାକ୍ତର ପଜିଟିଭ୍ ବାହାରିବା ପରେ ଆଇସିୟୁରେ କାର୍ଯ୍ୟରତ ଡାକ୍ତର, ନର୍ସ ତଥା କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।